ହାଇ ସାଙ୍ଗମାନେ, ଆଜି ମୋ ଭିଡ଼ିଓଟି ଆରମ୍ଭ କରୁଛି ରୋଷେଇ ପାଖରୁ। ଯେହେତୁ ଆଜି ଆଇଁଷ ବାର ଥିଲା, ତ ଘରକୁ ଆସିଥିଲା ନାଲି ବୁରେଇ ମାଛ। ତ ତାକୁ ଧୁଆ ଧୋଇ କରିକି ଆଗ ଟିକେ ମସଲା ଭଜା କରିଦେଲି, ମାନେ ବେସର ଭଜା ମୋ ପାଇଁ, କାହିଁକିନା ମୁଁ ପଖାଳ ଖାଇବି ଯେହେତୁ ସକାଳେ ଚା ପିଉନି। ବାକି ମାଛ ତକ ଛାଣିକି ରଖିଦେଲି, ଦ୍ୱିପହର ପାଇଁ ରୋଷେଇ କରିବି, ଗରମ ଭାତ ପରେ ଖାଇବେ ବୋଲି। ତ ମୁଁ ଭାବିଲି କି ମାଛ ଭାଜିକି ଖାଇସାରିଲା ପରେ ପଖାଳ, ତାପରେ ମୁଁ ଦ୍ୱିପହର ପାଇଁ ରୋଷେଇ କରିବି। ତାପରେ ଭାବିଲି କି ନାଇଁ, ଯେହେତୁ ଚୁଲି ଜାଳ ଯାଉଛି, ତ ସେଥିପାଇଁ ମୁଁ ମୋ ପାଇଁ ମାଛ ଭଜା କାଢ଼ି ଦେଇକି ସେଇଥିରେ ମୁଁ ଦ୍ୱିପହର ପାଇଁ ମାଛ ତରକାରୀ ବନେଇଦେଲି। ଆଉ ମାଛ ତରକାରୀ ବନେଇ ସାରିଲା ପରେ ବାଢ଼ି ଆଣିଲି ମୁଁ ମୋର ପଖାଳ କଂସେ, ତା ସହିତ ମାଛ ଭଜା ଆଉ ମାଛ ଝୋଳ ବି। ବଢ଼ା ବଢ଼ି କରିକି ନେଇକି ଆସିକି ବସି ପଡ଼ିଲି ମୁଁ ଆମ ଦୁଆରେ ଖାଇବା ପାଇଁ। ଯେହେତୁ ଶୀତ ଦିନ, ତ ଦୁଆର ତ ଗୋବରରେ ଲିପିକି ପୁରା ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ତ ବସି ପଡ଼ିଲି ମୁଁ ଦୁଆରେ ଖାଇବା ପାଇଁ। ଆଉ ଶୀତ ଦିନରେ ତ ପଖାଳ ଖାଇବା ମୋର ପୁରା ଜମିଯାଏ। କଅଁଳି ଖରାରେ ତା ସହିତ ଦୁଆରେ ବସିକି ପଖାଳ ଖାଇବାରେ ଯେଉଁ ମଜା, ସେ ଆଉ କେଉଁଥିରେ ନଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।